ଆମ ବଡ଼ପୋଖରିଆ ପାଟଣା ଆମେ ଦେଖିପାରୁଥିବା ସାର୍ ଅଛନ୍ତି ଆମର ଯେଉଁ ହେଡ୍ ସାର୍ ଆଜି ଇଟା ଆଉଟ୍ ନେଉଛି ସାର୍ଙ୍କ ବିଷୟରେ ଟିକେ କହିବା। ମୁଁ ଲିଙ୍ଗରାଜ ପାଇକରାୟ ପୂର୍ବତନ ପ୍ରଧାନ ଶିକ୍ଷକ ନିଗମାନନ୍ଦ ବିଦ୍ୟାନିକେତନ ବଡ଼ପୋଖରିଆ। ଆଜି ଏଠି ଏକ ବିଦାୟ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ହୋଇଥିଲା। ଏ ସ୍କୁଲର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ଜେନା ବିଦାୟ ଅବସର ଗ୍ରହଣ କରୁଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ। ପ୍ରଥମରୁ ସେ ବିଦ୍ୟାଳୟରେ ଥିଲେ ଏବଂ ଏ ବିଦ୍ୟାଳୟର ପରିବେଶ ଗଢ଼ିବାରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ। ତାଙ୍କରି ପାଇଁ ବି ଅତୀତରେ ଏ ସ୍କୁଲ ପରିବେଶ ଆୱାର୍ଡ଼ ସହିତ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ପାଇଥିଲା। ପ୍ରଧାନ ଶିକ୍ଷକ ହିସାବରେ ମୋ ସାଙ୍ଗରେ ସିଏ ଜଣେ ଖେଳ ଶିକ୍ଷକ 30 ବର୍ଷ ଧରି କାର୍ଯ୍ୟରତ ଥାଇ ଏ ପରିବେଶ ଗଢ଼ିବାରେ ମୋର ଡାହାଣ ହାତ ଥିଲେ ଏବଂ ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ। ଛାତ୍ରମାନଙ୍କ ସହିତ ତାଙ୍କର ମିଳାମିଶା ଏତେ ଅଧିକ ଯେ ଛାତ୍ରମାନେ ତାଙ୍କୁ ସଦାବେଳେ ପସନ୍ଦ କରନ୍ତି ଏବଂ ଆଜି ସେ ଏ ବିଦ୍ୟାଳୟରୁ ଅବସର ନେଉଛନ୍ତି। ଏଇ ଗାଁ ତାଙ୍କର ଏଇ ବଡ଼ପୋଖରିଆ ଘର। ଶିକ୍ଷକତା କରିବା ପୂର୍ବରୁ ମଧ୍ୟ ଏ ବିଦ୍ୟାଳୟ ଗଢ଼ିବାରେ ତାଙ୍କର ଭୂମିକା ଥିଲା। ବର୍ତ୍ତମାନ ସେ ଅବସର ନେଲେ ମଧ୍ୟ ଏ ବିଦ୍ୟାଳୟର କାର୍ଯ୍ୟକ୍ରମ ସହିତ ନିଶ୍ଚିତ ସାମିଲ ହେବେ ଏ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ତାଙ୍କର ଅବସର ଏ ବିଦ୍ୟାଳୟ ପାଇଁ ଏକ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ କ୍ଷତି ଏ ବିଦ୍ୟାଳୟରେ ହେଲା। ଆଶା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଭବିଷ୍ୟତ ଜୀବନ ସୁସ୍ଥ ଏବଂ ନିରାମୟ ହେଉ।